ନମସ୍କାର, ଜୟ ଜଗନ୍ନାଥ। ଆଜିର ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ମୁଁ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମେ ଜାଣିବା ଆଜିର ଚନ୍ଦ୍ରଗ୍ରହଣ ବିଷୟରେ, କେତେବେଳେ ସ୍ପର୍ଶ ହେଇ କେତେବେଳେ ମୁଖ୍ୟ ହେଉଛି। ଆଜି ଦିନ 3ଟା 17 ମିନିଟ୍ ଠାରୁ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣର ସ୍ପର୍ଶ ରହୁଛି। କିନ୍ତୁ ଆଜି ସକାଳ 6ଟା 20 ମିନିଟ୍ ଠାରୁ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ପାକ ତ୍ୟାଗ, ଅନ୍ନଭୋଜନ, ଦେବନୀତି ବନ୍ଦ ଅଛି। ତେଣୁ ଏସବୁ ଏ ସମୟରେ କରନ୍ତୁ ନାହିଁ। ଆପଣ 6ଟା ପୂର୍ବରୁ କିଛି ପାକ କରି ରଖିଦିଅନ୍ତୁ, କାହିଁକିନା ଏ ସମୟରେ ପାକ କରାଯାଏନି, ସେସବୁ ନିଷେଧ ଅଛି। ଆଉ ଚନ୍ଦ୍ରଗ୍ରହଣ ସମୟରେ ଆପଣ ଜଗନ୍ନାଥଙ୍କର ନାମ ନିଅନ୍ତୁ, କାହିଁକିନା ଏ ସମୟରେ ଥରେ ନାମ, ଠାକୁରଙ୍କ ନାମ ନେଲେ ଲକ୍ଷେ ଥର ସହିତ ସମାନ ହୋଇଥାଏ। ତେଣୁ ଆପଣ ନାମ ଜପ କରିବା ହିଁ ଉଚିତ ରହିବ। ଆଉ ବାହାରେ ବେଶୀ ବୁଲାବୁଲି କରନ୍ତୁ ନାହିଁ, କାହିଁକିନା ଏ ସମୟରେ ବାହାରେ ବୁଲିବା ଠିକ୍ ହେଇନଥାଏ। ଆପଣ ଯାହାର ରାଶିରେ ଅଛି ଚନ୍ଦ୍ରଗ୍ରହଣ ଦେଖିବାର, ସିଏ ଟିକେ ନମସ୍କାର କରିଦିଅନ୍ତୁ, ନହେଲେ ବାହାରକୁ ବାହାରନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।